परीक्षा पे चर्चा रे दुई जण छात्र छात्री राज्यरु आछन्ती दिव्य दत्त एवं राजलक्ष्मी आचार्य दुई जण आछन्ती राजलक्ष्मी मध्ये क्वेश्चन पचारथिले तांको सहित दिव्य दत्त मध्ये थिले सीधा सळ कथा हबा दुई छात्र छात्री मो सहित वर्तमान अछन्ती दिव्य दत्त कोन कहिबो केते खुशी अछो आपण दुई जण आस्थिले ओडिसारु परीक्षा पे चर्चा रे पार्टिसिपेट कले एटा केते आपणको हेल्पफुल हबो आपणको जीवन शैली रे आपणको परीक्षा रे एवं आपणकर लाइफस्टाइल रे ଆଜ୍ଞା ନମସ୍କାର ମୁଁ ପ୍ରଣାମ ମୁଁ ଦିବ୍ୟଦତ୍ତ ପରିଜା କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର ୱାନ୍ କଟକ ଓଡ଼ିଶାରୁ ମୁଁ ଏଇଠି ଉପସ୍ଥିତ ଥିଲି ପରୀକ୍ଷା ପେ ଚର୍ଚ୍ଚା 2024ରେ ମୁଁ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସହ ଆଜି କଥା ହେଇଥିଲି ସିଏ ଆମକୁ ବହୁତ ଭଲ ଟିପ୍ସ ଦେଇଥିଲେ ଆମ ଏକ୍ସାମ ପାଇଁ ଆମକୁ ବହୁତ ଫ୍ରେଣ୍ଡଲି ଆଣ୍ଡ ଫ୍ୟାମିଲି ଟ୍ରିଟ୍ କରିଥିଲେ ସେ ଆମକୁ ଯାହା ଯାହା ଟିପ୍ସ ଦେଇଥିଲେ ସେ ପରୀକ୍ଷାରେ ବହୁତ କାମ ଦେବ ଆମକୁ ସେ କହିଥିଲେ କି ଯେତେ କାମ୍ ଆଣ୍ଡ କୁଲ୍ ଏକ୍ସାମ୍ ଆମେ ଦେଇହବ ଆଉ ଯେତେ ଆମେ ରିଭିଜନ୍ ଆଉ ପ୍ରାକ୍ଟିସ୍ ଉପରେ ରିଲାଇ କରିବୁ କାହିଁକି ଆମକୁ ସିଏ ହିଁ ପରୀକ୍ଷାରେ ବହୁତ କୁଲ୍ ଆଣ୍ଡ କାମ୍ ଆଉ କନ୍ସେଣ୍ଟ୍ରେଟେଡ୍ ରଖିବାକୁ ହେଲ୍ପ କରିବ ନିଶ୍ଚିତ ଭାବେ କନ୍ସେଣ୍ଟ୍ରେଟ୍ କଲେ ହିଁ ସଫଳତା ମିଳିବ ରାଜଲକ୍ଷ୍ମୀ ମଧ୍ୟ ଅଛନ୍ତି ଆମ ସହିତ ସିଏ କ୍ୱେଶ୍ଚନ୍ ପଚାରିଥିଲେ ଜଣେ କ୍ୱେଶ୍ଚନ୍ ପଚାରିଥିଲେ ଆପଣ ଟିକେ ହୁଏତ ନର୍ଭସ୍ ହେଇଯାଇଥିଲେ କ'ଣ ମନରେ ଆସିଥିଲା ହଠାତ୍ ଆପଣ କ୍ୱେଶ୍ଚନ୍ ଯେତେବେଳେ ପୁଟ୍ କରିଥିଲେ ଟିକେ ନର୍ଭସ୍ ହେଇଯାଇଥିଲେ ସେଇ ନର୍ଭସନେସ୍ଟାକୁ ଦୂର କରିବା ପାଇଁ ଇଏ ପରୀକ୍ଷା ପେ ଚର୍ଚ୍ଚା ନାଇଁ ସେତେବେଳେ ମୁଁ ନର୍ଭସ୍ ନଥିଲି ମୋତେ ସେ ଲାଇନ୍ଟା ମନେ ପଡ଼ିଲାନି କ'ଣ ପାଇଁ ଗୋଟେ ମାନେ ପଚାରିଲା ବେଳକୁ ମୁଁ ପଚାରିଲି ହାଉ ଟୁ ବି କୁଲ୍ ଇନ୍ ଏକ୍ସାମ୍ ମାନେ ବହୁତ ଏକ୍ସାମ୍ ପୂର୍ବରୁ ପିଲାମାନେ ଥାଆନ୍ତି ବହୁତ ଘବରାହଟରେ ଥାଆନ୍ତି ଟେନସନ୍ ନେଇକି ମୁଣ୍ଡକୁ ମୁଁ ବି ଏକ୍ସାମ୍ ପୂର୍ବରୁ ବହୁତ ଡରେ ପ୍ରଧାନମନ୍ତ୍ରୀ ମୋତେ କିଛି ଟିପ୍ସ ଦେଲେ ସମସ୍ତଙ୍କୁ ବି ଦେଲେ ଟ୍ରେନ୍ ସହିତ କନେକ୍ସନ୍ କରିଥିଲେ ପ୍ଲାଟଫର୍ମ ସହିତ କନେକ୍ଟ କରିକି ତାକୁ ଆପଣଙ୍କୁ ଆନ୍ସର ଦେଇଥିଲେ କେମିତି ଥିଲା ପ୍ରଧାନମନ୍ତ୍ରୀଙ୍କର ଉତ୍ତର କେତେ ହେଲ୍ପଫୁଲ୍ ହବ ଆପଣ ତାଙ୍କ ଉତ୍ତରଟା ବହୁତ ଭଲ ଥିଲା ସେ ବହୁତ ଭଲ ବି ଟିପ୍ସ ଦେଲେ ଏବେ ବି ଏକ୍ସାମ୍ ପୂର୍ବରୁ ମୋତେ ଆଉ ଡର ଲାଗିବନି ସେ ମୋବାଇଲରୁ କେମିତି ଡିଷ୍ଟ୍ରାକ୍ସନ୍ ଦୂରରେ ରହିବ ଓନ୍ଲି ପାଠ ଉପରେ କନ୍ସେଣ୍ଟ୍ରେଟ୍ କେମିତି କରିବ ସବୁ ସଜେସନ୍ ଦେଲେ ଆପଣଙ୍କୁ ନିଶ୍ଚିତ ଭାବେ ବହୁତ ହେଲ୍ପଫୁଲ୍ ହବ ହଁ ବହୁତ ହେଲ୍ପଫୁଲ୍ ହବ ଲାଇଫ୍ ମ୍ୟାଡାମ୍ ମଧ୍ୟ ଆମ ସହିତ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହବ ମ୍ୟାଡାମ୍ ଦୁଇ ଜଣ ଛାତ୍ରଛାତ୍ରୀଙ୍କୁ ଆପଣ ନେଇକି ଆସିଛନ୍ତି ଶିକ୍ଷକ ଅଭିଭାବକ ଛାତ୍ରଛାତ୍ରୀ ସମସ୍ତଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କର ଟିପ୍ସ ଥିଲା ସମସ୍ତଙ୍କୁ ବାର୍ତ୍ତା ଥିଲା ପ୍ରଧାନମନ୍ତ୍ରୀଙ୍କର କେମିତି ଦେଖନ୍ତି ସମସ୍ତଙ୍କ ପାଇଁ ମୁଁ ଡକ୍ଟର ସୁଚିସ୍ମିତା ମହାନ୍ତି କୋଅର୍ଡିନେଟର SC/ST ଏଜୁକେସନ୍ ସମଗ୍ର ଶିକ୍ଷା କଟକ ରୁ ଆସିଥିଲି ଦୁଇ ଜଣ ପିଲାଙ୍କୁ ନେଇକି ଆମର ପରୀକ୍ଷା ପେ ଚର୍ଚ୍ଚା ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ ଏବଂ ଆମର ପ୍ରାଇମ୍ ମିନିଷ୍ଟରଙ୍କର ସମସ୍ତ ବାର୍ତ୍ତା ବହୁତ ଆମକୁ ଉତ୍ସାହିତ କଲା ଏବଂ ଆମର ପିଲାମାନଙ୍କୁ ଉତ୍ସାହିତ କଲା ତା ସହିତ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଉତ୍ସାହିତ କଲା ତାଙ୍କର ଭବିଷ୍ୟତ ଜୀବନ ପାଇଁ ଏବଂ ବର୍ତ୍ତମାନ ଜୀବନ ପାଇଁ ମଧ୍ୟ ତେଣୁ ଆମେ ତାଙ୍କୁ ବହୁତ କୃତଜ୍ଞତା ଜଣାଉଛୁ ଏବଂ ଆପଣମାନେ ମଧ୍ୟ ଆମକୁ ହେଲ୍ପ କରିଥିବାରୁ ଆମେ ଆପଣମାନଙ୍କୁ ମଧ୍ୟ ବହୁତ କୃତଜ୍ଞତା ଜଣାଉଛୁ ନିଶ୍ଚିତ ଭାବେ ମ୍ୟାଡାମ୍ ଥିଲେ ଦୁଇ ଛାତ୍ରଛାତ୍ରୀ ମୋ ସହିତ ଥିଲେ ପରୀକ୍ଷା ପେ ଚର୍ଚ୍ଚା ଆଜି ସମସ୍ତଙ୍କର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ସମସ୍ତେ ପରୀକ୍ଷା ପେ ଚର୍ଚ୍ଚାକୁ ନେଇକି ଆଗ୍ରହ ପ୍ରକାଶ କରୁଛନ୍ତି ଆଶା କରିବୁ ଆର ବର୍ଷକୁ ନେକ୍ସଟ ଇୟର ଆହୁରି ଓଡ଼ିଶାରୁ ଅଧିକରୁ ଅଧିକ ପିଲାମାନେ ପାର୍ଟିସିପେଟ୍ କରିବେ ରାଜ୍ୟର ପିଲାମାନେ ଯେତେ ଆସିବେ ରାଜ୍ୟଙ୍କର ପିଲାମାନଙ୍କର ଇଣ୍ଟରେଷ୍ଟ ସେତେ ବୃଦ୍ଧି ହେବ ବୋଲି ମୋର ଆଶା ଓ ବିଶ୍ୱାସ ପରୀକ୍ଷା ପେ ଚର୍ଚ୍ଚା କେନ୍ଦ୍ରସ୍ଥଳରୁ କ୍ୟାମେରା ପର୍ସନ୍ ଆଦିତ୍ୟ ପ୍ରସାଦ ପଣ୍ଡାଙ୍କ ସହିତ ଗଗନ ବିଶ୍ୱାଲ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।